ଆସିବା ପରବର୍ତ୍ତୀ ଖବରକୁ ସରିଲା ଚଉରାଳିଶ ଘଣ୍ଟାର ରେସ୍କ୍ୟୁ ଅପରେସନ୍ ଉଦ୍ଧାର ହେଲେ ଛୟାଳିଶ ଜଣ ଜୀବନ ଏବଂ ସେନା ବାୟୁସେନା ପ୍ରଶାସନ ରେସ୍କ୍ୟୁ ଅପରେସନ୍ରେ ଶେଷ ସମାପ୍ତ ହୋଇଛି ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ରୋପେ ଦୁର୍ଘଟଣାରେ ଫସି ରହିଥିବା ଛୟାଳିଶ ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି ଦୁଇଦିନ ହେଲା ଜାରି ରହିଥିଲା ଏହି ଉଦ୍ଧାର କାର୍ଯ୍ୟ ତେବେ ଦୁର୍ଘଟଣାରେ ଚାରି ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଯବାନ ଉଦ୍ଧାର ହୋଇଥିବା ଲୋକଙ୍କୁ ବର୍ତ୍ତମାନ ଦେଓଘର ସଦର ମେଡ଼ିକାଲରେ ଭର୍ତ୍ତି କରାଯାଇଛି সমস্ত স্বাস্থ্যৱস্থা স্থিৰ ৰূচনা তাৰপিছত স্বতন্ত্ৰ ডা্তৰী দল নজৰ ৰখিছিল গত কাল জাৰি ৰু অপৰেচন ৰাতি হৈ যাব অটকি দিয়া অনেপে আজি অটকি ৰ

ଝାଡ଼ଖଣ୍ଡ ଦେବଗର ତ୍ରିକୋଟ ରୋପୱେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଚାରିକୁ ବୃଦ୍ଧି ପାଇଛି ପୂର୍ବରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ଜଣେ ମହିଳାଙ୍କୁ ଉଦ୍ଧାର କରିବା ସମୟରେ ସେ ତଳକୁ ଖସି ପଡ଼ିଥିଲେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଉଦ୍ଧାର କରିବା ସମୟରେ ଦୌଡ଼ିଟି ରୋପୱେ তারে ফসি ফাই বহু সময় ঝুঁড়ি রহাতে মহিলা জনক তলক খসি পড়েছে অন্য ছয়াল জনক সুরক্ষিত ভাবে উদ্ধার করেছেন সেনার জবান মানে তবে ঝাড়খণ্ড দেবঘর ত্রিকোট রোপ দুর্ঘটনা উপরে সারা দেশের নজর রয়েছে চারি জনকর মৃত্যু হয়ে অন্য উদ্ধার করা কিভাবে হেলিকপ্টর মাধ্যমে রোপ ওয়ে ফ রয়েছে লোক উদ্ধার করা এখন ৰোপ ৱে ট্ৰলি উপে সমান্তৰাল স্থিতিক যাওঁ উদ্ধাৰকাৰী হেলিকপ্টৰ এইপেৰে অতি সতৰ্কতাৰ সৈতে জনেকৰে জনে ট্ৰলি পাখক যায় লোকমান উদ্ধাৰ কৰাৰ চেনাৰ হেলিকপ্টৰ তাহ আপোনাৰ দেখি পাৰিব সেই লোক ৰোপ বান্ধা পৰে হেলিকপ্টৰ উপৰক উঠাও হেলিকপ্টৰ সামনা লোক ପହଞ୍ଚିବା ପରେ ସେଠାରେ ଥିବା ଅନ୍ୟ ଯବାନ ହେଲିକପ୍ଟର ଭିତରକୁ ତାକୁ ଟାଣି ନେଉଥିଲେ ଏଭଳି ଭାବରେ ଫସି ରହିଥିବା ଲୋକଙ୍କୁ ଜଣକ ପରେ ଜଣେ ଉଦ୍ଧାର କରିଥିଲେ ଯବାନମାନେ ପୁରା ରେସ୍କ୍ୟୁ ଅପରେସନ୍ ଏହି ଦୃଶ୍ୟ ଏବେ କ୍ୟାମେରାରେ କଏଦ ହୋଇଛି ଦୁଇହଜାର ଫୁଟ୍ ଉପରେ ଏକ ପ୍ରକାର ମୃତ୍ୟୁରେ ଫସି ରହିଥିବା ଏହି ଲୋକମାନଙ୍କୁ ଉଦ୍ଧାରକାରୀ ଯବାନ ଯେଉଁଭଳି ରେସ୍କ୍ୟୁ କରୁଛନ୍ତି ତାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି